ସାଲେପୁର ବ୍ଲକର ଅନେକ ଗାଁରେ ମାଙ୍କଡ଼ ଉପଦ୍ରବ ଦେଖିବାକୁ ମିଳିଛି। ବ୍ୟାପକ ମୁଗ ଫସଲ ନଷ୍ଟ କରୁଛନ୍ତି ମାଙ୍କଡ଼ ପଲ। ମୁଗ କିଆରିରେ ପଶି ମାଙ୍କଡ଼ ପଲ ମୁଗ ଫସଲକୁ ଖାଇବା ସହିତ ଉପାଡ଼ି ଚକଟି ମନ୍ଥି ନଷ୍ଟ କରିଛନ୍ତି। ଗୋପୀନାଥପୁର, ମାଳିହତା, ସତ୍ୟଭାମାପୁର ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଧାର କରଜ କରି ଋଣ କରି ଚାଷୀ ବହୁତ କଷ୍ଟରେ ମୁଗ ଫସଲ କରିଥିଲେ, ହେଲେ ମାଙ୍କଡ଼ ସେସବୁକୁ ଉଜାଡ଼ି ଦେଇଛନ୍ତି। କିଭଳି ବଣୁଆ ମାଙ୍କଡ଼କୁ ଧରାଯାଇ ଜଙ୍ଗଲରେ ଛଡ଼ାଯିବ ସେ ନେଇ ପ୍ରଶାସନ ଏବଂ ବନ ବିଭାଗକୁ ନିବେଦନ କରିଛନ୍ତି ଚାଷୀ। ଋଣ ଆଣିକିରି ଫସଲ କରୁଛୁ, ଚାଷ କରୁଛୁ, ସବୁ ମାଙ୍କଡ଼ ଖାଇକିରି ନଷ୍ଟ କରିଦେଉଛନ୍ତି, ଭାଙ୍ଗି ଭୁଙ୍ଗି ତାକୁ ଚୁରମାର କରିଦେଉଛନ୍ତି। ଆଉ ଗଛ ପୋଟଳ, ଭେଣ୍ଡି ଆକୁ ସବୁ ଖାଇକିରି ସବୁ ଭାଙ୍ଗିକିରି ବେଶୀ ତ ନଷ୍ଟ କରିଦେଉଛନ୍ତି। ଯେତିକି ଖାଆନ୍ତେ ତାଠାରୁ ଅଧିକା ମାନେ ଭାଙ୍ଗିକିରି ନଷ୍ଟ କରିଦେଉଛନ୍ତି, ଛୁଇଁ ଖାଇଦେଉଛନ୍ତି, ପତର ବି ଦୁଇଁକି ସବୁ ଖାଇଯାଉଛନ୍ତି। ମୁଁ ନିବେଦନ କରୁଛି ଯେ ମାଙ୍କଡ଼ ପାଇଁକା ତାଙ୍କୁ ଗୋଟେ କିଛି ଥଇଥାନ ପାଇଁକା ଜଙ୍ଗଲରେ ନେଇକି ଛାଡ଼ିଲେ ଏଇଟା ଉପକୃତ। ମାଙ୍କଡ଼ ଖାଇଗଲା ଠାରୁ ଆମେ ଲୋନ୍ ସୁଝି ପାରୁନୁ, ନିଜେ ହଇରାଣ ହେଉଛୁ। ଆଉ ଛୁଇଁ ଯେତିକି ଫଳ ମିଳିବା କଥା ଅଧା ବି ମିଳୁନି। ନିହାତି ମାଙ୍କଡ଼ ଖାଇଯାଉଛନ୍ତି। ଗୋଡ଼େଇବୁ ତ କେତେ ଗୋଡ଼େଇବୁ, ଘରକୁ ଯାଇ ଆସିଲା ବେଳକୁ ମାଙ୍କଡ଼ ଦଳ ଦଳ। ସରକାରଙ୍କୁ ନିବେଦନ କରୁଛି ଆର ଯଦି କିଛି ପ୍ରତିକାର କରନ୍ତି ତାହେଲେ ଆମେ ଚାଷୀମାନେ ଉପକୃତ ହବୁ। ଆଉ ମାଙ୍କଡ଼ ତ ପୁରା ଦଳ ଦଳ, ଗୋଟେ ବ୍ୟାଚରେ 400 500 3 ଦଳ। ଆଉ ଫସଲ କ'ଣ କରିବୁ? ଏଇ ମୁଗ କରିଛୁ, ମୁଗ ତ ଦଳେ ଦଳ ଖାଇସାରିଲେଣି। ଆଉ କ'ଣ କରିବୁ? ଯେତିକି ପାରୁଛୁ ସେତିକି କରିଦେବୁ, କେମିତି ଅମଳ କରି ରଖିବୁ, ଯାହା ପାଇବୁ ପାଇବୁ। ଆଉ କ'ଣ, ଭେଣ୍ଡି, ବାଇଗଣ, ମୁଗ, ବିରି ସବୁ ତ ଖାଉଛନ୍ତି। ଆଉ କ'ଣ, କଲରା ତ ଖାଇ ଯାଉଛନ୍ତି ଆଉ।